ଚାଲନ୍ତୁ ବନେଇବା ମଟନରେ ଗୋଟେ ବହୁତ ବଢ଼ିଆ ରେସିପି। ତ ମଟନ ତ ବିଭିନ୍ନ ପ୍ରକାରର ରେସିପି ଅଛି। ତ ଏଇ ରେସିପିଟା ଆପଣମାନେ ଥରେ ଦେଖନ୍ତୁ ଆଉ ଥରେ ଟ୍ରାଏ କରିବେ, ତାପରେ ମୋତେ ଆସି କମେଣ୍ଟ ମାଧ୍ୟମରେ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗିଲା। ତ ଘରକୁ ମଟନ ଆସିଥିଲା, ତା ଦେହରେ କିଛି ଥିଲା କଲିଜା, ଚର୍ବି ଆଉ କିଛି ମାଂସ। ସବୁକୁ ଛୋଟ ଛୋଟ ପିସ୍ କରି କାଟି ନେଇକି ଧୋଇ ଦେଇଥିଲି। ତାପରେ ତାୱାରେ ଦେଇଥିଲି କିଛି ସୋରିଷ ତେଲ ଆଉ ଗୋଟା କଞ୍ଚା ଲଙ୍କା ଆଉ ଜିରା। ଯେହେତୁ ଛୁଆମାନେ ଖାଉଛନ୍ତି ମୁଁ ଏଠି ଲଙ୍କା କମ୍ ଦେଇଛି, ଆପଣମାନେ ଚାହିଁଲେ ଏଠି କମ୍ ବେଶୀ କରିପାରିବେ। ତ ତାପରେ ମାଂସକୁ ଆଡ଼୍ କରିଥିଲି, ତାପରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଇଥିଲି, ତାପରେ ଏଟାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ତ ଯେହେତୁ ମାଂସର କ୍ୱାଣ୍ଟିଟି ଟିକେ ଅଧିକ ଥିଲା, ତ ଏଇ ତାୱାରେ ମୋର ଜାଗା ହେଇନଥିଲା, ମୁଁ ତାକୁ ପୁଣି କାଢ଼ି ଦେଇଥିଲି ଗୋଟେ କଡ଼େଇକୁ। ତ ପାଣି ସବୁ ମରି ସାରିବା ପରେ ଅଧା ଅଧି ମାଂସ ଆମର ସିଝି ଯାଇଥିଲା। ଆମେ ୟାକୁ ଯେତେବେଳେ ବି ଭାଜିବା ଏଟାକୁ କେବଳ ସିମ୍ କରିକି ହିଁ ଭାଜି ପାରିବା, ନହେଲେ ମାଂସ ସିଝିବନି, ସବୁ ପୋଡ଼ିଯିବ। ତ ତାପରେ ଗୋଟେ ପେଷ୍ଟ ଦେଇଥିଲି ମୁଁ, କିଛି ଜିରା, ଶୁଖିଲା ଲଙ୍କା, ଅଦା, ପିଆଜ, ରସୁଣର ପେଷ୍ଟ। ତାପରେ ଦେଇଥିଲି କାଶ୍ମୀରୀ ଚିଲି ପାଉଡ଼ର ଆଉ ହଳଦୀ। ତାକୁ ଭଲ ଭାବରେ ଗୋଳେଇକି ଦେଖିପାରୁଥିବେ ପୁଣି ପାଣି ବାହାରିଥିଲା। ତାପରେ ଦେଇଥିଲି ତାୱାରେ, ପୁଣି ସେଇ ସେମ୍ ପ୍ରୋସିଜର ୱାଇଜ୍ରେ ସିମ୍ କରିକି ମୁଁ ଭାଜି ନେଇଥିଲି। ତ ଭଲ ଭାବରେ ଏଠି କଡ଼କଡ଼ିଆ ଭଜା ହେଇଗଲା ପରେ ଧନିଆ ପତ୍ର ଆଉ କିଛି ମିଟ୍ ମସଲାକୁ ଦେଇକି ଭଲ ଭାବରେ ପୁଣି ଥରେ ଭାଜି ନେଇଥିଲି। ତ ଏଇଟା ଥରେ ବନାନ୍ତୁ, ତ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ এই ରେସିପିଟା କେମିତି ଲାଗିଲା। ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପି ସହିତ।